ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୌନ କେଳେଙ୍କାରୀର ଲମ୍ବା ଫର୍ଦ୍ଦ। ଗୋଟିଏ ପରେ ଗୋଟିଏ ପ୍ରଫେସରଙ୍କ ଖୋଲୁଛି କେଳେଙ୍କାରୀର ଗୁମର। ସାହିତ୍ୟ, ଇତିହାସ ପରେ ଇଂରେଜୀ ପ୍ରଫେସରଙ୍କ ନାମରେ ଅଭିଯୋଗ। ପ୍ରଥମେ ସାହିତ୍ୟ ପ୍ରଫେସରଙ୍କ ନାମରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଛାତ୍ରୀ। ଇତିହାସ ପ୍ରଫେସରଙ୍କ ଚିଠିକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଇଂରେଜୀ ପ୍ରଫେସରଙ୍କ ଅଡିଓ, ଯାହାକୁ ନେଇ ଭଞ୍ଜବିହାର କ୍ୟାମ୍ପସ୍ ଏବେ ଚର୍ଚ୍ଚାରେ ହାଉଯାଉ। ପ୍ରଫେସରଙ୍କ ପ୍ରେମ ନିବେଦନ ସହ ରିଲେସନ ରଖିବାକୁ ପିଏଚ୍ଡିର ଲୋଭନୀୟ ଅଫରର ଅଡିଓ ବିଶ୍ୱବିଦ୍ୟାଳୟର ଗାରିମା ମଧ୍ୟ ନଷ୍ଟ କରିଛି। ଗତ କିଛି ଦିନ ଭିତରେ ତିନିଟି ପ୍ରଫେସରଙ୍କ ଯୌନ ନିର୍ଯାତନା ବିଶ୍ୱବିଦ୍ୟାଳୟକୁ ଚର୍ଚ୍ଚାକୁ ଆଣିଛି। ଓଡ଼ିଆ ପ୍ରଫେସର ସଦାନନ୍ଦ ନାୟକ କୁଆଡ଼େ ନିଜ ବିଭାଗର ଛାତ୍ରୀଙ୍କୁ ବହି ଦେବାକୁ କହି ଦୁର୍ବ୍ୟବହାର ସହ ଯୌନ ନିର୍ଯାତନା ଦେଇଥିଲେ। ପରେ ଛାତ୍ରୀ ଜଣକ ନିଜ ସାଙ୍ଗକୁ ଏକଥା ଜଣାଇଥିଲେ। ଆଉ ଦୁଇ ସାଙ୍ଗ ଏବଂ ପ୍ରଫେସରଙ୍କ ମଧ୍ୟରେ ଝଗଡ଼ା ଓ ଏତଲା ପରେ ପ୍ରଫେସର ଏବଂ ଦୁଇ ଛାତ୍ର ଗିରଫ ମଧ୍ୟ ହୋଇଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ କମିଟିରେ ନିଷ୍ପତ୍ତି ନେଇ ଦୁଇ ଛାତ୍ରଙ୍କୁ ପରୀକ୍ଷା ପାଇଁ କିମ୍ବା କ୍ୟାମ୍ପସ୍କୁ ପ୍ରବେଶ କରାଯାଇନଥିଲା, ଯାହାକୁ ନେଇ ଛାତ୍ର ଅସନ୍ତୋଷ ତେଜିଥିଲା। ଯୌନ ନିର୍ଯାତନାର ଗୁରୁତର ଅଭିଯୋଗ ଥାଇ ଜଣେ ପ୍ରଫେସରଙ୍କୁ କ୍ଲାସ୍ ରୁମ୍କୁ ମିଳିଲା ଅନୁମତି, କିନ୍ତୁ ଦୁଇ ଛାତ୍ରଙ୍କୁ ପରୀକ୍ଷାକୁ ପ୍ରବେଶ ନ କରାଇବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପରେ ଦୁଇ ଛାତ୍ର ହାଇକୋର୍ଟରୁ ଅନୁମତି ଆଣି ପରୀକ୍ଷାରେ ସାମିଲ ହୋଇଥିଲେ। ବହୁତ ଦିନ ହେଇଗଲାଣି ଏଇ ଘଟଣା ଘଟିବାର, କିନ୍ତୁ ତାପରେ ବାରମ୍ବାର ସେ ଯେଉଁ ଧମକ ଦେଉଥିଲେ, ଯଦି ଏ କଥା କାହାକୁ କହିବ ମାର୍କ କଟା ହେବ, କି ମୁଁ ଏହାପରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେବାକୁ ଯାଉଛି, ତେଣୁ ମୋ ପାଖରେ ପାୱାର ଅଛି, ତେଣୁ ଏସବୁକୁ ଯଦି ଆମେ ଏସବୁ ଭିତରେ ଏ ଘଟଣାଟି ସାମ୍ନାକୁ ଆସିପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଅସହ୍ୟ ହେବାରୁ ବାରମ୍ବାର ତାଙ୍କ ଆଡ଼ୁ ଏଇଭଳିଆ କଥା ଶୁଣିବାରୁ ମୁଁ ଏ କଥା ମୋର ସାଙ୍ଗସାଥୀ ଭିତରେ ଜଣାଇଥିଲି ପ୍ରଫେସର ସଦାନନ୍ଦ ନାୟକ ଓଡ଼ିଆ ବିଭାଗର। ଓଡ଼ିଆ ବିଭାଗର ତ ଗୋଟିଏ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଶୁଣିବାକୁ ପାଉଛୁ ଗୋଟିଏ ଅଡ଼ିଓ କ୍ଲିପ୍ ଭାଇରାଲ୍ ହେଉଛି, ଯାହାକି ଇଂରାଜୀ ବିଭାଗର ବୋଲି ଶୁଣାଯାଉଛି, କିନ୍ତୁ ତାହା ତଦନ୍ତ ଘେରରେ ଅଛି, ତା ସତ୍ୟାସତ୍ୟ କେତିକି କ'ଣ। ବର୍ତ୍ତମାନ ଆହୁରି ଅଭିଯୋଗ ଆସୁଛି ଯେ ଇତିହାସ ବିଭାଗର ମଧ୍ୟ ଗୋଟିଏ ଚିଠି ଭାଇରାଲ୍ ହେଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ଅଭିଯୋଗ କରିଛନ୍ତି ନାମକୁ ଗୋପନ ରଖି, ତାହା ବି ତଦନ୍ତ ହେବା ଜରୁରୀ। ଇଏ ତ ଥିଲା ଗୋଟିଏ ବିଭାଗର କଥା, ସେହିଭଳି ଇତିହାସ ଓ ଇଂରାଜୀ ବିଭାଗ ପ୍ରଫେସରଙ୍କ ଚିଠି ଓ ଅଡ଼ିଓକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏନେଇ ଛାତ୍ରଛାତ୍ରୀ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଦେଇଛନ୍ତି ଏବଂ ୟୁନିଭର୍ସିଟି ଚିଠିକୁ ଗ୍ରହଣ ମଧ୍ୟ କରିଛି। ଗୋଟିଏ ପରେ ଗୋଟିଏ ଯୌନ ନିର୍ଯାତନାର କାହାଣୀ ସାମ୍ନାକୁ ଆସିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୁଳପତି। Really, I love you today. Now, what I found you from you, because reminding ila pilate ette liking kortral ko ame kahe ki reject kahe korcho boli mate mora 16 ka mate permission dauni. So really I love you, thank you, because that kind of sir mo I can do interest asita darkare। ଆଉ ସବୁଠୁ ଦୁଃଖର ମାନେ ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ, ମୁଁ ମାନେ ଆମର ଛାତ୍ରମାନଙ୍କର ପ୍ରତି ଥିଲା ଯେ ଆମର ମ୍ୟାଡ଼ାମ ଭିସି, ଯିଏକି ଜଣେ ନାରୀ ହେବା ସତ୍ତ୍ୱେ ନାରୀ କିମ୍ବା ଛାତ୍ରୀମାନଙ୍କ ପାଇଁ ତାଙ୍କର ଯେଉଁ ସମବେଦନା ନାହିଁ, ସମ୍ବେଦନା ନାହିଁ, ସେଇଟା ବଡ଼ ମାନେ ବହୁତ ଦୁଃଖର ବିଷୟ ଆଉ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ଆମକୁ ଲାଗୁଛି। କୌଣସି ଶିକ୍ଷକ ଯଦି ପ୍ରମାଣ ହୋଇପାରିବ ଯେ ସେ ଅସଦାଚରଣ କରିଛନ୍ତି କୌଣସି ଛାତ୍ରୀଙ୍କ ସହିତ, ସେଇଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏବଂ ମୁଁ ଯେହେତୁ ଜଣେ ମହିଳା ଏବଂ ମୁଁ ସବୁବେଳେ ମହିଳା ଅଧିକାର ଉପରେ ସ୍ୱର ଉତ୍ତୋଳନ କରିଆସିଛି ଜୀବନସାରା, ମୁଁ ତାକୁ ସହିବାର କୌଣସି ପ୍ରଶ୍ନ ଉଠୁ। ବହୁତ ଦୁର୍ଭାଗ୍ୟଜନକ। ଆଉ ଗୋଟେ ଅନୁଷ୍ଠାନର ଆମେ ସବୁବେଳେ ଭଲ କାମ କରିବା କଥା ଏବଂ ଶିକ୍ଷକମାନେ ଗୋଟେ ମାର୍ଗଦର୍ଶକ ହେବା କଥା, କିନ୍ତୁ ଯଦି କିଛି ଶିକ୍ଷକ ଏପର୍ଯ୍ୟନ୍ତ ତ ମୋ ପାଖକୁ ରିପୋର୍ଟ ଆସିନି, ଯଦି ଏଥିରେ ପ୍ରକୃତରେ ଶିକ୍ଷକମାନେ ଦୋଷୀ ହୋଇଥିବେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। ତେବେ ଗୋଟିଏ ପ୍ରତିଷ୍ଠିତ ବିଦ୍ୟାଳୟରେ ଏଭଳି ଅଧିକାଂଶ ସାଂଘାତିକ ଅଭିଯୋଗ କାହିଁକି, କାହିଁକି ଆଖି ଦୃଶିଆ ପଦକ୍ଷେପ ନିଆଯାଉନାହିଁ, କେବେ ସଠିକ୍ ତଦନ୍ତ ହେବ ଏବଂ ଆକ୍ସନ ହେବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।